सो ମୁଁ ଯାଉଛି ଏବେ ଦେଖିବାକୁ ଯାଉଛି ଦ ମୋଷ୍ଟ କହୁଛନ୍ତି ସେଇଟା ସବୁଠୁ ମାନେ ଡରାବନା ମୁଭି ମୋଷ୍ଟ ହରିଫାଇଂ ମୁଭି ଇଭିଲ୍ ଡେଡ୍। ଭାଇ ମୋ ମୁଭି ସରିଲା ଆଉ ଏତେ ବ୍ଲଡ୍ ଭାଇ ବ୍ଲଡ୍ରେ ପୁରା ରଖିନାହାନ୍ତି, ଯେତେ ବ୍ଲଡ୍ ଅଛି ସବୁ ଦେଖେଇ ଦେଇଛନ୍ତି ଆଉ ଖତରନାକ ହେଇଛି ଭାଇ ମୁଭି ପୁରା 18+ ଯାହା କହିଛନ୍ତି ପୁରା 18+ ଭଳିଆ ହେଇଛି। ଆଉ ଏକୁଟିଆ ଦେଖିଲେ ତ ଆମ ସିନା ବହୁତ ଜଣ ବସିଥିଲେ ବୋଲି କିଛି ଫିଲ୍ ହେଲାନି, ଏକୁଟିଆ ଯଦି ଦେଖିବ ଭାଇ ବାଇଆ ହେଇଯିବ। ଖତରନାକ କେତେ ଡର ଲାଗିବ, ମାନେ ଖାଲି ମୁଣ୍ଡ ଉଡୁଥାଏ, ଗୋଡ ହାତ ଖାଲି ଉଡୁଥାଏ। କିଏ କାହାକୁ କୋଉଥିରେ ମାରୁଛି କିଛି ଠିକ ଠିକଣା ନାହିଁ। କାହା ମୁଣ୍ଡ ଉଡି ହଉଛି, କାହା ଗୋଡ ଉଡି ହଉଛି, କାହା ପେଟରୁ ଫାଳେ ଉଡି ହଉଛି, ଫାଳେ ଅଧା ଶରୀର ଚାଲି ଚାଲି ଯାଉଛି। ଖତରନାକ ପୁରା। ସୋ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମୁଭି କଥା କହିବି ଯଦି ଭାଇ ପିଲାମାନେ ଛୋଟ ପିଲାଙ୍କୁ ଏଇଟା ଦେଖିବାକୁ ଦିଅନ୍ତୁ ନାହିଁ। ବହୁତ ବ୍ରୁଟାଲ, ମାନେ ଏକ୍ସଟ୍ରିମ୍ ଲେଭେଲର ବ୍ରୁଟାଲ ହେଇଛି, ଯେମିତି ଦ ବଏଜରେ ସେଇ ଲେଭେଲର ତାଠୁ ଟିକେ ଅଧିକା ଆହୁରି ହେଇଛି କହିପାରିବା ହେଲା। ଆଉ ବ୍ରୁଟାଲ ସିନ୍ ଅଛି, ବହୁତ ଡରାବନା ସିନ୍ ଅଛି ପିଲାମାନଙ୍କୁ 18+ ମୁଭି। ଆଉ ଗୋଟେ ବି ପୋଷ୍ଟର ଲଗା ହେଇନି ସିନେମା ହଲ୍ ସାରା, ମୁଁ ଦେଖିପାରିଲିନି ଗୋଟେ ବି ପୋଷ୍ଟର ସେମାନେ ଲଗେଇ ନାହାନ୍ତି ମୁଭିର, ଏତେ ଡରାବନା ବୋଲି। ଏଇଆ ଆଉ, ଦେଖିକି ଥରେ ଆସନ୍ତୁ ଇଭିଲ୍ ଡେଡ୍। ଏବେ ହିନ୍ଦୀ ଫିଲ୍ମ ଠାରୁ ତ ଭଲ ହେଇଛି, ସେ ଯୋଉ ହିନ୍ଦୀ ଫିଲ୍ମ ରିଲିଜ ହେଇଛି ତାଠୁ ତ ଭଲ।